ହେଇଛି? କ'ଣ ହେଇଛି? କ'ଣ ପାଇଁ ଏତେ କାନ୍ଦ? ବାବାରେ କି କାନ୍ଦ, ରାତି ସାରା କାନ୍ଦିବ ଏମିତି। କ'ଣ ହେଇଛି ମୋ ପୁଅର, କାହିଁ କାନ୍ଦୁଛି? ଶୋଇପଡ଼ ଶୋଇପଡ଼, ଧୋ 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 ଧୋ। ଓଲୋ ଶୋଇପଡ଼ ବାବା। ସୁନା ପୁଅ, ମାମା କଥା ମାନୁଛି। ସୁନା ପୁଅଟେ ମୋର। ପିଲାମାନେ ଏମିତି ରାତିରେ କାନ୍ଦନ୍ତି, ଆଉ କାନ୍ଦିବନି, ତାକୁ କାନ୍ଧରେ ପକାଇବେ, କାନ୍ଧରେ ପକାଇକି ପିଠି ଥାପୁଡ଼େଇ ଦେଲେ ତ ଯଦି ଗ୍ୟାସ୍ ହେଇଯାଇଥିବ, ଗ୍ୟାସ୍ ଯୋଗୁଁ ଯଦି ପିଲା କାନ୍ଦୁଥିବ ତାହେଲେ ତ ହାକୁଟି ପଳେଇ ଆସିବ କିଛି ସମୟ ପରେ, ଆଉ ପିଲାର ଶାନ୍ତ ହେଇଯିବ। ଯଦି ସେ ବାରମ୍ବାର କାନ୍ଦୁଛି ଆଉ ତାକୁ ଥାପୁଡ଼ିଲା ପରେ ତାର ମାନେ ଗ୍ୟାସ୍ ବାହାରୁନି, ସେ କାନ୍ଦୁଛି, ବାରମ୍ବାର କାନ୍ଦୁଛି, ପେଟ କାଟୁଛି ବୋଧେ ତା'ର, ସେଥିପାଇଁ ଡକ୍ଟରଙ୍କ ସହିତ ପରାମର୍ଶ କରିବ। ଯଦି ପିଲା କାନ୍ଦୁଛି କିଛି ସମୟ ପରେ ତାକୁ ଝୁଲେଇଲା ପରେ କି ତାକୁ କାନ୍ଧରେ ପକାଇକି ହଲେଇଲା ପରେ ସେ ଚୁପ୍ ହେଇଯାଉଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ନର୍ମାଲ୍ ଜିନିଷ। ପିଲାମାନେ ରାତିରେ କାନ୍ଦନ୍ତି, କିନ୍ତୁ ଯଦି ଚୁପ୍ ହେଉନି, ଯେତେ ବୁଝିଲା ପରେ, ଯେତେ ହଲେଇଲା ପରେ, ଝୁଲେଇଲା ପରେ ସେ କାନ୍ଦି ଚାଲିଛି, କଣ୍ଟିନ୍ୟୁଅସ୍ଲି କାନ୍ଦୁଛି, ତାହେଲେ ମୁଁ ସଜେଷ୍ଟ କରିବି ଆପଣମାନେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ପିଲାର କ'ଣ ହେଉଛି ସେଇଟା ଟିକେ ବୁଝି ନିଅନ୍ତୁ। ହୁଏତ ଆଉ କିଛି ପ୍ରୋବ୍ଲେମ୍ ହୋଇଥାଇପାରେ, ଛୋଟ ପିଲା ତ ସେ କାନ୍ଦିବା ଛଡ଼ା ଆଉ କିଛି ଜାଣନ୍ତିନି, ତ ସିଏ କେବଳ କାନ୍ଦିବେ।